ନମସ୍କାର। ଆଜି ରାଜ୍ୟରେ ଛତୁ ଫୁଟିଲା ଭଳି ୱେବ୍ ଚ୍ୟାନେଲ୍ ଜନ୍ମ ନେଇଛି। ଘରେ ଘରେ ୱେବ୍ ଚ୍ୟାନେଲ୍ ତିଆରି ହେଇଛି। କିଛି ୱେବ୍ ଚ୍ୟାନେଲ୍ ନାଁରେ ଚୋର, ଡକାୟତ, ଦଲାଲ, ପକେଟମାର ପ୍ରବେଶ କରି ସାମ୍ବାଦିକତାକୁ ଏଭଳି କଳୁଷିତ କରିଦେଇଛନ୍ତି, ଯାହା ଆଜି ଓଡ଼ିଶା ଇତିହାସରେ ଏକ ସ୍ୱର୍ଣ୍ଣାକ୍ଷର ଭାବରେ ଲେଖାଯିବ। ତେଣୁ ରାଜ୍ୟ ସରକାର ଯେଉଁ ନିୟମ ଆଜି କରିବାକୁ ଯାଉଛନ୍ତି, ତାହା ସ୍ୱାଗତ ଯୋଗ୍ୟ। ତାହାକୁ ବଜ୍ରକ୍ରୀଡ଼ା ସ୍ୱାଗତ କରୁଛି। ଏଇ ଯେଉଁ ଅନାମଧ୍ୟେୟ ବ୍ୟକ୍ତି ମାନେ ୱେବ୍ ଚ୍ୟାନେଲ୍ ନାଁରେ ଲୋକମାନଙ୍କୁ ବ୍ଲାକମେଲିଂ କରି କୋଟି କୋଟି ଟଙ୍କା ଲୁଟି ଖାଉଥିଲେ, ସେମାନଙ୍କୁ ଆଗ ହାଜତରେ ପୂରେଇ ତାଙ୍କର ସମସ୍ତ ଚରିତ୍ର ଲୋକଙ୍କ ନିକଟରେ ପହଞ୍ଚାଯାଉ। ଏମାନେ ଗୋଟେ ଗୋଟେ ଠକ, ଦଲାଲ। ଏଭଳି ଭାବରେ ଓଡ଼ିଶାକୁ ଆକ୍ରମଣ କରି ଚାଲିଥିଲେ, ତାହା ଆଜି ଭୁବନେଶ୍ୱର କମିଶନରେଟ୍ ପୋଲିସ କି ସ୍ୱାଗତ ଯୋଗ୍ୟ କାର୍ଯ୍ୟକ୍ରମ କରିଛନ୍ତି। କମିଶନର ମହାଶୟଙ୍କୁ ଆମେ ବଜ୍ରକ୍ରୀଡ଼ା ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛୁ। ଏହି ନାମ ନଥିବା ଅନାମଧେୟ ବ୍ୟକ୍ତି ବିଶେଷ ଏ ଖବରକାଗଜ ଲାଇନ୍କି ଏଭଳି କଳୁଷିତ କରିଦେଲେ, ନିଜକୁ ଆମେ ଏବେ ପ୍ରମାଦ ଗଣୁଛୁ ଯେ କେଉଁଠି ଯାଇ କହିବୁ ଯେ ଆମେ ସାମ୍ବାଦିକ ବୋଲି। 30 ବର୍ଷ ସାମ୍ବାଦିକତା କରିବା ଭିତରେ ଏତେ ବଡ଼ କଷ୍ଟ, ଏତେ ବଡ଼ ଧକ୍କା ଆମମାନଙ୍କୁ ହୋଇନଥିଲା। ଆଜି ଯେଉଁଭଳି ଭାବରେ ରାଜରାସ୍ତାରେ ଚାଲିଗଲା ବେଳେ ଲୋକ ଯେଉଁଭଳି ଭାବରେ ବ୍ୟବହାର କରୁଛନ୍ତି, ତାହା ଅତି କଷ୍ଟଦାୟକ ବିଷୟ। ଦିନ ଥିଲା, ଗୋଟେ ଖବରକାଗଜ କରିବାକୁ ଗଲେ ଭାରତ ସରକାରଙ୍କଠୁ ଗୋଟେ ପରମିସନ୍ ଆଣିବାକୁ ଚାହୁଁ ଦରକାର ପଡ଼ୁଥିଲା। ଆର୍ଏନ୍ଆଇରୁ ଗୋଟେ ନମ୍ବର ଆଣିବାକୁ ପଡ଼ୁଥିଲା। ପାଞ୍ଚଟା ନାଁ ଦେଇ ଖବରକାଗଜ ଆପ୍ଲାଏ କଲେ ଗୋଟେ ନାଁ ସେଠୁ ସ୍ୱୀକୃତି ପାଇ ଆସିଲା ପରେ ଜିଲ୍ଲାପାଳଙ୍କ ନିକଟରେ ଆମେ ତାହାକୁ ଦେଇ ନାମ ପଞ୍ଜୀକୃତ କଲା ପରେ ଖବରକାଗଜ ଛାପୁଥିଲୁ। ସେଥିରେ ଆମର ନାଁ, ଗାଁ, ଠିକଣା, ପ୍ରେସ୍ର ନାଁ ସବୁ ଦେଲା ପରେ ଆମକୁ ନିର୍ଦ୍ଦେଶ ହେଉଥିଲା, ହଁ, ତୁମେ କାଗଜ ଛାପିପାରିବ। କିନ୍ତୁ ଏ ଯୁଗରେ ଏ ଇଲେକ୍ଟ୍ରୋନିକ୍ ମିଡ଼ିଆ ଏ ଯେଉଁ ଆସିଗଲା ରାଜ୍ୟକୁ, ଏଥିରେ ବହେ ଲୋକ ନୁହଁ ତ, ଏ ବାଛୁରୀ ଦଳ, ଯେଉଁମାନଙ୍କର ଅଖା ଗଉଣୀ କିଛି ନାହିଁ, ଚୋରି ଡକାୟତି ରାସ୍ତାରେ ବୁଲି କରୁଥିଲେ, ପଳେଇ ଆସିଲେ ଭୁବନେଶ୍ୱର ସହରକୁ। ଗୋଟେ ଗୋଟେ ହାତରେ ଧରି ପକାଇଲେ ଗୋଟେ ଗୋଟେ ବୁମ୍। କେତେବେଳେ ସେ ବୁମ୍କୁ ସାମ୍ବାଦିକତା କହି ବୁମ୍ ଲୋକଙ୍କୁ ଦେଖେଇ ଧମକେଇଲେ ତ କେତେବେଳେ ସେ ବୁମ୍କୁ ବନ୍ଧୁକ ବି କହିଲେ। ଲୋକଙ୍କୁ ବ୍ଲାକମେଲିଂ କରି ଟଙ୍କା ଆଦାୟ କଲେ, କୋଟି କୋଟି ଟଙ୍କା। ଆମେ ବର୍ଷ ବର୍ଷ ପରିଶ୍ରମ କରି ଖବରକାଗଜ ଛାପି ଯେଉଁ କଷ୍ଟ ଅନୁଭବ କରିଛୁ, ତାହାକୁ ଗୋଟାଏ ମାତ୍ର ଛିଟକାରେ ଆମ ଖବରକାଗଜର ସତ୍ତା ରଖିଲେନି। କ'ଣ ନା ଆମେ ୱେବ୍ ଚ୍ୟାନେଲ୍, ଆମର ଇଲେକ୍ଟ୍ରୋନିକ୍ ମିଡ଼ିଆ, ଆମେ ୱେବ୍ ଚ୍ୟାନେଲ୍, ଆମେ ମୋବାଇଲରେ ବାଜିବୁ। ତେଣୁ ମୋବାଇଲରେ ବାଜିଲେ ଆଉ କମିଶନର ପୋଲିସର କିଛି ଖଡ଼ାଖିଆ ପୋଲିସ, ପଇସା ଖିଆ, ଲାଞ୍ଚ ଖିଆ, ଏମାନଙ୍କୁ ହାତ ବାରିସି କରି ତାଙ୍କ କାନ୍ଧରେ ହାତ ରଖି, ତାଙ୍କୁ ଗ୍ରୁପରେ ରଖି ଏଭଳି ଭାବରେ ତାଙ୍କୁ ଟେକିଦେଲେ, ସିଏ ଆଉ ଇନ୍ଦ୍ର ଚନ୍ଦ୍ର ମାନିଲେନି, ଆଉ କିଏ ଜଣେ ବୟୋଜ୍ୟେଷ୍ଠ ସାମ୍ବାଦିକ, କିଏ ଜଣେ ଖବରକାଗଜର ସମ୍ପାଦକ, କିଛି ମାନିଲେନି। ରାସ୍ତାଘାଟରେ ଯାହାକୁ ନାହିଁ ତାକୁ ବେଜିତ କଲେ। ବାଧ୍ୟ ହୋଇ ପ୍ରେସ୍ କନଫରେନ୍ସ ଯେତେବେଳେ କୌଣସି ଅନୁଷ୍ଠାନ ଡାକେ, ବାଧ୍ୟ ହୋଇ ଆମେ ଯିବାକୁ ନିଜକୁ ତୁଚ୍ଛ ମନେ କଲୁ, କାରଣ ସେଠି ସବୁ ଗୋଟେ ଗୋଟେ ଲମ୍ବା ଲମ୍ବା କାଠି ଦେଖିବାକୁ ପାଇଲୁ। ଆଉ ସେମାନଙ୍କ ସହିତ ଆପଣଙ୍କର ପୋଲିସ ଡିପାର୍ଟମେଣ୍ଟ କାନ୍ଧରେ ହାତ ପକାଇ, ସାଲାମ କରି, ଚାହା ପେଇ, ସିଏ ହେଉଛନ୍ତି ସବୁଠୁ ବଡ଼ ସାମ୍ବାଦିକ। ଆମେ 30 ବର୍ଷର ସାମ୍ବାଦିକ, ଆମ ସାମ୍ବାଦିକତାକୁ ତୁଚ୍ଛ ମନେ କରିଦେଲେ ଆପଣ। ତେଣୁ ଆଜି ବେଳ ଆସିଛି, ଆଜି ସମୟ ଆସିଛି। ଏ ସମୟରେ ପୁଣି ସେଇ ପ୍ରିଣ୍ଟ ମିଡ଼ିଆ ଫେର ଓଡ଼ିଶାରେ ରାଜୁତି କରିବ। ଇଏ ୟୁଟ୍ୟୁବ୍ ଫ୍ୟୁଟ୍ୟୁବ୍ ସବୁ ବନ୍ଦ କରାଯାଉ। ଆମେ ଭୁବନେଶ୍ୱର କମିଶନରଙ୍କୁ ନିବେଦନ କରୁଛୁ, ଓଡ଼ିଶାର ଡିଜିଙ୍କୁ ନିବେଦନ ବି କରୁଛୁ ଯେ ଓଡ଼ିଶାର ପ୍ରତି ଗାଁରେ, ପଞ୍ଚାୟତରେ ଗୋଟେ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛନ୍ତି, ସେମାନଙ୍କୁ ଯଥାଶୀଘ୍ର ଗିରଫ କରି ହାଜତରେ ପୁରେଇ ସେମାନଙ୍କୁ ଏ କାର୍ଯ୍ୟକ୍ରମ ବନ୍ଦ କରନ୍ତୁ। ନହେଲେ ଆଗାମୀ ଦିନରେ କୌଣସି ଜଣେ ନିରୀହ, ନିଷ୍ପେଷିତ, ଗରିବ, ଅନାଥକୁ ଏମାନେ ବ୍ଲାକମେଲିଂ କରି ପଇସା ଖାଇଯିବେ। ସେତେବେଳେ ନା ଚକି ଗୁଡ଼ କହୁଣିକି ବୋହି ଯାଇଥିବ, ନା ପୋଲିସ ଡିପାର୍ଟମେଣ୍ଟର କର୍ତ୍ତୃତ୍ୱ ଥିବ, ନା ରାଜ୍ୟ ସରକାରଙ୍କ କର୍ତ୍ତୃତ୍ୱ, ନା ସୂଚନା ଲୋକ ସମ୍ପ୍ରଦାୟର କର୍ତ୍ତୃତ୍ୱ ଥିବ। ତେଣୁ ଯେତେ ଶୀଘ୍ର ପାରୁଛନ୍ତି, ଆମେ ଆପଣଙ୍କୁ ଆମର ଏଇ ବଜ୍ରକ୍ରିୟା ଜରିଆରେ ନିବେଦନ କରୁଛୁ, ଏ ଚୋର ଡକାୟତଙ୍କୁ, ଏ ଦଲାଲଙ୍କୁ ଯେତେ ଶୀଘ୍ର ପାରୁଛନ୍ତି ସାବାଡ଼ କରାଯାଉ। ଯଦି ନ ପାରୁଛନ୍ତି, ତାହେଲେ ଆମକୁ ନିର୍ଦ୍ଦେଶ ଦିଆଯାଉ, ଏ ଶଳାଙ୍କୁ ଗୋଡ଼େଇ ଗୋଡ଼େଇ ରାଜରାସ୍ତାରେ ଆମେ ପିଟିବୁ, ଦେଖେଇଦେବୁ ଖବରକାଗଜ ସାମ୍ବାଦିକର ତାକତ କେତେ। ଆମେ ଚୋର ନୁହଁ, ଆମେ ଡକାୟତ ନୁହଁ, ଆମ କଲମ ମୁନରେ ଦମ ଅଛି। ତେଣୁ ସେଥିପାଇଁ ଆମେ ଛାତିରେ ହାତ ବାଡ଼ି ସାମ୍ବାଦିକ କହୁଛୁ। ଇଏ କାଲି ସକାଳୁ ଗାଣ୍ଡରୁ ଗୁଅ ଛାଡ଼ି ନଥିବା ବ୍ୟକ୍ତି ଆସି କହୁଛି, ମୋର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ, ମୋତେ ପଇସା ଦିଅ। ତେଣୁ ହେ ପୋଲିସ କମିଶନର, ଆମେ ଆପଣଙ୍କୁ ନିବେଦନ କରୁଛୁ, ଯେଉଁ ପାଞ୍ଚଟାଙ୍କୁ ଭିତରେ ପୁରେଇଛ, ତାଙ୍କୁ ଭିତରେ ପୁରେଇ ସଢ଼େଇ ଦିଅ, ତାଙ୍କୁ ବର୍ବାଦ କରିଦିଅ। ଆଉ ତାଙ୍କର ଘର ଦ୍ୱାର, ତାଙ୍କ ସମ୍ପତ୍ତି ସବୁର ଉଚିତ ଜିନିଷ ବାହାର କରନ୍ତୁ। କେଉଁଠୁ ଏତେ ଟଙ୍କା ଆଣିଲେ? କେମିତି ଏତେ ବଡ଼ ଗାଡ଼ି ଚଢ଼ିଲେ, କାର୍ ମେଣ୍ଟେନ୍ କଲେ? ଶଳା, ଚା ପିଇବାକୁ ଆମେ ଟିକେ ପାଉନଥିବା ବେଳେ ଶଳା କାର୍ ଚଢ଼ିବେ, ମଦ ମାଂସ ଖାଇ ଉତ୍ପାତ ହେବେ। ତେଣୁ ସେମାନେ କେମିତି ସାରା ଜୀବନ ଜେଲ୍ ହାଜତରେ ସଢ଼ିବେ, ତାର ବ୍ୟବସ୍ଥା କମିଶନର ମହୋଦୟ ନିଶ୍ଚୟ କରିବେ, କାରଣ କମିଶନଙ୍କ ଉପରେ ଆମର ଆଶା ଭରସା ଅଛି। ଜୟ ଜଗନ୍ନାଥ।